ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲରେ ଥାଆନ୍ତୁ। ତ ଏବେ ମର୍ଣ୍ଣିଂ ଟାଇମ୍, ଦେଖିପାରୁଥିବେ କେତେ ଜୋରରେ ବର୍ଷା ମଧ୍ୟ ହେଉଛି। ତ ମୁଁ ଏପଟେ ରେଡ଼ି ମଧ୍ୟ ହେଇସାରିଥିଲି ଟିକେ ଘରକୁ ଯିବା ପାଇଁ। ତ ବର୍ଷାରେ ବର୍ଷା ବି ହେଉଛି, ତ କାମ ବି ଟିକେ ଥିଲା, ସେଥିପାଇଁ ମୁଁ ବାହାରି ଯାଇଥିଲି ମର୍ଣ୍ଣିଂରେ। ଦେଖିପାରୁଥିବେ, ବର୍ଷା ଟିକେ ଟିକେ ପକଉଛି, ବେଶୀ ଜୋର ବି ହେଉନାହିଁ। କିନ୍ତୁ ମାନେ ଭଲ ପାଗ ବି ମଧ୍ୟ ଦେଇଛି। ରାସ୍ତା ବି ବହୁତ ପାଣି ବି ରହିଯାଇଛି ବର୍ଷା ଯୋଗୁଁ। ଆଉ ଆପଣ ଦେଖୁଥିବେ, କେତେ ଜୋର ବି ମଧ୍ୟ ପାଣି ସବୁ ଜମିକି ଅଛି ରାସ୍ତା ଉପରେ। ତାପରେ ଗଛ ସବୁ ବି ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ବର୍ଷା ହେଇଛି ଯେହେତୁ, ତ ଗଛ ଗଛ ଗୁଡ଼ିକ ସୁନ୍ଦର ବି ଦେଖା, ସବୁଜ ବି ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି। ଆଉ ଏପଟେ ଏପଟେ ବହୁତ ବଡ଼ ବଡ଼ ଗଛ ରାସ୍ତା ସାଇଡ଼ରେ ଆଉ ରାସ୍ତା ଉପରକୁ ଦେଖାଯାଉଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ବିଲରେ ଚାଷ ମଧ୍ୟ ହେଇଗଲାଣି। ପାଣି ବର୍ଷା ବହୁତ ଜୋର ହେଉଛି ବୋଲି ଚାଷ ମଧ୍ୟ କରିସାରିଲେଣି। ବହୁତ ବଡ଼ ବଡ଼ ଧାନ ମଧ୍ୟ ହେଇଗଲାଣି। ତାପରେ ମୋର କିଛି କାମ ଥିଲା, ପର୍ସନାଲ୍ କାମ, ସେଥିପାଇଁ ବ୍ଲକ୍ ଟିକେ ଆସିଥିଲି। ତ ବ୍ଲକ୍ରୁ କାମ ସରିଲା ପରେ ତ ଏବେ ଟିକେ ମୁଁ ମାମୁଁ ଘରକୁ ବାହାରୁଛି ଯିବା ପାଇଁ। ତ ଏପଟେ ମାମୁଁ ଘର ଯିବା ରାସ୍ତାରେ ଗୋଟେ ଜଙ୍ଗଲ ପଡ଼ିବ। ଜଙ୍ଗଲରେ ଗଛ ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବି ଧାନ ଚାଷ ମଧ୍ୟ ହେଲାଣି। ଆଉ ଦେଖିପାରୁଥିବେ, କେତେ ଚାଷ ମଧ୍ୟ ହେଇଛି। ଆଉ ମାମୁଁ ଘର ଯିବା ରାସ୍ତା ଗୋଟେ ପାହାଡ଼ ମଧ୍ୟ ପଡ଼େ। ସେ ପାହାଡ଼କୁ ମକରରେ ମେଳା ବସେ। ତ ସେଇଠି ସେଇ ମେଳା ହିଁ ପାହାଡ଼ ଚଢ଼ାଯାଏ, ନହେଲେ ଅନ୍ୟ କୌଣସି ଦିନ ପାହାଡ଼ ଚଢ଼ି ହୁଏ ନାହିଁ। ମାମୁଁ ଘର ଯିବା ରାସ୍ତା ଗୋଟେ ମନ୍ଦିର ପଡ଼େ, ଶିବ ମନ୍ଦିର। କେତେ ସୁନ୍ଦର ଶିବ ମନ୍ଦିର ଟିଏ ହେଇଛି, ବହୁତ ଭଲ ଲାଗେ। ତାପରେ ମାମୁଁ ଘର ଗାଁ ମଧ୍ୟ ପହଞ୍ଚିଗଲୁ। ତାପରେ ମାମୁଁ ଘରେ ଟିକେ ରହିସାରି, ତାପରେ ସେ ମାଉସୀଙ୍କ ଘର ସେ ପାଖରେ, ସେଥିପାଇଁ ଆମେ ଭାବିଲୁ ଟିକେ ମାଉସୀଙ୍କୁ ବି ଦେଖା କରି ଆସିବୁ। ସେ ମାଉସୀଙ୍କ ଘରକୁ ଗଲୁ। ମାଉସୀଙ୍କ ଘରକୁ ଯିବା ରାସ୍ତା ହେଉଛି ଏଇଟା। ଦେଖ, ଟିକେ ଗଳି ରାସ୍ତା, କିନ୍ତୁ ବହୁତ ସୁନ୍ଦର ରାସ୍ତା। ପହଞ୍ଚି ବି ଗଲୁ। ଏଇଟା ହେଉଛି ତାଙ୍କ କାର୍ ଠିଆ ହେଇଛି ତାଙ୍କ ଘର ବାହାରେ। ଏଇଟା ହେଉଛି ମାଉସୀଙ୍କ ଘର। ଆଉ ଛୁଆ ବି ଖେଳୁଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।